ରାଜଧାନୀ ଏକ୍ସପ୍ରେସରୁ 3.300 କିଲୋ ଗଞ୍ଜେଇ ଜବତ, ଜଣେ ଗିରଫ। ଭଦ୍ରକ ରେଳବାଇ ପୁଲିସ ରାଜଧାନୀ ଏକ୍ସପ୍ରେସରେ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଦୁଇଟି ନେଇ ଯାଉଥିବା ବେଳେ ଜଣେ ଯୁବକଙ୍କୁ ଗିରଫ କରିବା ସହ 3 କିଲୋ 300 ଗ୍ରାମର ଗଞ୍ଜେଇ ଜବତ କରିଛି ପୋଲିସ। ଗିରଫ ଯୁବକଙ୍କ ନାମ ନବନୀତ କୁମାର, ଘର ବିହାରର ବୈଶାଳୀ ଜିଲ୍ଲାର ବୋଲି ଜଣାପଡ଼ିଛି। ନବନୀତ ଗଞ୍ଜେଇ ଭର୍ତ୍ତି ଦୁଇଟି ବ୍ୟାଗ୍ ନେଇ ଭୁବନେଶ୍ୱର ରେଳ ଷ୍ଟେସନରେ ରାଜଧାନୀ ଏକ୍ସପ୍ରେସରେ ଚଢ଼ିଥିଲେ। ଭୁବନେଶ୍ୱର ଷ୍ଟେସନ ଆର୍ପିଏଫ୍ କର୍ମଚାରୀ ନବନୀତର ହାବଭାବକୁ ସନ୍ଦେହ କରିଥିଲେ ଏବଂ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନ ଛାଡ଼ିବା ପରେ ଭଦ୍ରକ ରେଳବାଇ ପୁଲିସକୁ ଏ ବାବଦରେ ଆର୍ପିଏଫ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ରାଜଧାନୀ ଏକ୍ସପ୍ରେସ୍ ଭଦ୍ରକରେ ପହଞ୍ଚିବା ପରେ ସମ୍ପୃକ୍ତ ଯୁବକଙ୍କୁ ଟ୍ରେନ୍ ଭିତରେ ଠାବ କରାଯାଇଥିଲା। ତେବେ ଭଦ୍ରକ ରେଳବାଇ ଥାନାରେ ଏକ ମାମଲା ରୁଜୁ କରାଯାଇ ନବନୀତକୁ ଅଦାଲତକୁ ଚାଲାଣ କରାଯାଇଛି।